କିଛି ମାସ ତଳେ ଗୋଟେ ଆସିଲା, ଗୋଟେ ଚାଲିଲା ସିରିଜ ପୁରା ଚାଲିଲା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ଚାଲିଛି, ହୁଏ ନା ନାହିଁ କାଷ୍ଟିଂ କାଉଚ୍? ଆଇ ଥିଙ୍କ୍ ହୁଏ, ଆଇ ଥିଙ୍କ୍ ହୁଏ। ଆପଣଙ୍କ ଇଚ୍ଛାରେ ଆପଣ ଓଡ଼ିଶା ଇଣ୍ଡଷ୍ଟ୍ରି ଛାଡ଼ିଲେ ନା ବାଧ୍ୟବାଧକତା? କଣ୍ଟ୍ରୋଭର୍ସି ପାଇଁ ହିଁ ମୋର ମୋତେ ଫିଲ୍ମରୁ ରିପ୍ଲେସ୍ କରାଯାଇଥିଲା। ଅଭିନେତ୍ରୀ ଲେସ୍ଲି ତ୍ରିପାଠୀଙ୍କ ସହ ସିଧା କଥା ଗୁରୁବାର ରାତି 9:30 ରେ କେବଳ ଇଟିଭି ନ୍ୟୁଜ୍ ଓଡ଼ିଆରେ।